हिंदू नववर्ष कमिटी पक्षर 22 तारिख दिन आयुष्मान कल्याण मंडप रे नववर्ष पालन सह बंधु मिलन कार्यक्रम धूमधाम रे पालित हो जाइछि। प्रातः समय रे वेदपाठ सहित विश्व शांति पै पूजा अर्चना और होमयज्ञ करा जाइतिला। संध्या समय रे इस्कन द्वारा नाम संकीर्तन कार्यक्रम आयोजित होइतिला। कमिटी अध्यक्ष श्रीजुक्त आलोक कुमार पंडा मंच परिचालना करिथिले। आयोजित सभारे संजय महापात्र मुख्य अतिथि भाव जगदेइतिबा बेले प्रख्यात प्रवर्चक डाक्टर सनत कुमार दास मुख्य वक्ता भाव जगदेइ हिंदू नववर्ष पालन आभिमुख्य संपर्क वक्तव्य प्रदान करिथिले। ए कथा कहिबार उद्देश्य चतुर्दश शताब्दी जतेबेले कलंबस भारत को आविष्कार करिबाकु चाहिले एवं अमेरिका भूखंड रे जाई वितस्पृह अवस्था रे विमर्शकर अवस्था रे दीटा बणमणीसन को धरिक आसिले अर्थात चतुर्दश शताब्दी बेले को अमेरिका रो स्थिति जते बेले एई भली सेते बेले को एई भारत वर्ष रे समस्त महाकाव्य रचना सरिची कालिदास भास भवभूति बाणभट्ट भट्टी श्रीहर्ष समस्त महाकविंकर महान काव्यावली रचना सरी जाइछि। भास्कराचार्य ब्रह्मभट्ट इत्यादि जेते खगोल शास्त्री समस्तंकर समस्त खगोल आविष्कार सरी जाइछि एवं वृद्ध भागवत चरक सुश्रुत इत्यादि आयुर्वेद जेते आचार्य समस्तंकर रचना शेष समस्त विज्ञान एवं कलार समस्त शास्त्र सेतेबेळकु रचना सरी जाइछि। कोणार्क खजुराह भुवनेश्वर शिव मंदिर एवं पुरीर श्रीजगन्नाथ मंदिर एवं जो हयशाल मानकर दक्षिण रे जो सब मंदिर अच्छी से समस्त मंदिर जी स्थापत्य एवं भास्कर्य से समस्त भास्कर्य काम भारत वर्षे सरी जाइए। अर्थात कहिबार उद्देश्य जेतेबेले सभ्यतार उन्मेष है ना अमेरिका भूखंड ସେତେବେଳେ ଭାରତବର୍ଷ ସେମାନଙ୍କ ଆଗରେ ଛିଡ଼ା ହେଇଛି ଗୋଟେ ପ୍ରାଜ୍ଞ କୁଳବୃଦ୍ଧ ଭଳି। ତ ଏହି ସମୟରେ କାହିଁକି ମନେ ପକାଇ ଦେଉଛି ନା ମେସୋପଟାମିଆ ସଭ୍ୟତା କୁହନ୍ତୁ ବ୍ୟାବିଲନ ସଭ୍ୟତା କୁହନ୍ତୁ ବା ଗ୍ରୀକ୍ ସଭ୍ୟତା କୁହନ୍ତୁ ଏ ସମସ୍ତ ସଭ୍ୟତାର ଗ୍ରାଫ ପିରାମିଡାଲ ସଭ୍ୟତା ଉଠିଛି ଏବଂ ସମୟକ୍ରମେ ତାର ପତନ ହେଇଛି କିନ୍ତୁ ଭାରତ ବର୍ଷର ଯେଉଁ ସଭ୍ୟତା ତାହା ଚିରନ୍ତନ ତାର ଗ୍ରାଫ ସବୁବେଳେ ସମାନ୍ତରାଳ ପାରାଲେଲ କାହିଁକି ଏଇଥିପାଇଁ ଯେ ଏଇ ପବିତ୍ର ଭାରତ ବର୍ଷକୁ ଅନ୍ୟ ସମସ୍ତ ସଭ୍ୟତାର ଯେଉଁ ଉତ୍ଥାନ ଏବଂ ପତନ ସେ ଉତ୍ଥାନ ଏବଂ ପତନ ଧରଣର ଯେଉଁ ଜନ୍ମ ଆଉ ମରଣ ଧରଣର ଯେଉଁ ନଶ୍ୱରତା ଯେଉଁ ମରଣଶୀଳ ପ୍ରକ୍ରିୟା ସେ ପ୍ରକ୍ରିୟାରୁ ଭାରତ ବର୍ଷକୁ ରକ୍ଷା କରିଛି ତାର ଆବହମାନ ସନାତନ ଧର୍ମ ଏବଂ ତାର ଗୁରୁ ଶିଷ୍ୟ ପରମ୍ପରା ଏ ଦେଶକୁ ରକ୍ଷା କରିଛନ୍ତି ତାର ଶାସ୍ତ୍ର ତାର ସାଧୁସନ୍ଥ ପରମ୍ପରା ଏବଂ ତାର ଅଭ୍ୟାସୀ ଜନସାଧାରଣ। ସମ୍ପାଦକ ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ କମିଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଧାକର ପାଢ଼ୀ ରଜନୀକାନ୍ତ ଶତପଥି ଖିତେଶ୍ୱର ଦାସ ନିମାଇଚରଣ ଅଧିକାରୀ ଭାଗ୍ୟରଞ୍ଜନ ନାୟକ ଦେବବ୍ରତ ଦାସ ଅଶୋକ କୁମାର ବୁଗୁଡ଼ାଇ ଚିତ୍ତରଞ୍ଜନ ଦାସ ଲୀଲା ଭଟ୍ଟାଚାର୍ଯ୍ୟ ରାକେଶ ସାହା ଅର୍ଣ୍ଣବ କର ସମୀର କୁମାର ଜଟାନିଆ ହେମଲତା ସାହୁ ଦୀପ୍ତିମୟୀ ମହାପାତ୍ର ଜ୍ୟୋତିର୍ମୟୀ ପରିଡ଼ାଙ୍କ ସମେତ ଅନେକ ପଦାଧିକାରୀ ଯୋଗଦେଇ
कार्यक्रम परिचालना करथिले। आज हूँ चैत्र मास शुक्ल पक्षर प्रतिपदा तिथि। यही चैत्र मास शुक्ल पक्ष प्रतिपदा तिथि रे ब्रह्मा ए सृष्टि सर्जना करथिले। आमर पांजी मानकर लेखा हेछि आज हूँ सृष्टि आरंभ दिवस। विशेष करिकि आंध्रे ଏହାକୁ ଯୁଗାଦି ଯୁଗର ଆଦି ଦିବସ ବୋଲିକିରି କୁହାଯାଏ, ଯାହାର ଅପଭ୍ରଂଶ ହେଇକିରି ଆଜି ତାକୁ ଉଗାଦି ବୋଲିକିରି କହୁଛନ୍ତି। ତ ଏ ଦିନର ମହତ୍ଵ ବହୁତ ଅନେକ। ଆଜି ହେଉଛି ସୃଷ୍ଟିର ପ୍ରାରମ୍ଭ ଦିବସ। ଆଜି ହେଉଛି ଯେଉଁ ଦେବୀଙ୍କର ଆମେ ଆରାଧନା କରୁ ନବରାତ୍ରର ପ୍ରଥମ ଦିବସ। ଆଜି ହେଉଛି ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ଦିବସ। ଆଜି ହେଉଛି ଆର୍ଯ୍ୟ ସମାଜ ଭଳି ସମାଜ ସଂସ୍କାର ଏକ ଯେଉଁ ସଂଗଠନ ସଂସ୍ଥା ତାର ମଧ୍ୟ ଆଜି ସ୍ଥାପନା ଦିବସ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଯିଏ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗାୱାର, ତାଙ୍କର ଆଜି ଜନ୍ମ ଦିବସ। ତ ଆଜି ହିନ୍ଦୁ ପରମ୍ପରା ଅନୁସାରେ ଆଜି ହେଉଛି ଯୁଗାବ୍ଦ 5125 ଆରମ୍ଭ ହେଲା, ଅର୍ଥାତ୍ କଳିଯୁଗ ଯେବେଠୁ ଆରମ୍ଭ ହେଇଛି କଳିଯୁଗର ଯୁଗାବ୍ଦ। ଆଜି କଳିଯୁଗକୁ ଆଜି 5125 ବର୍ଷ ଆଜି କଳିଯୁଗର ଆରମ୍ଭ ହେଇଛି, 24 ବର୍ଷ ପୁରି ଯାଇଛି। ସେଇ ଅନୁସାରେ ବିକ୍ରମ ସମ୍ବତ, ସମ୍ରାଟ ବିକ୍ରମାଦିତ୍ୟ ତାଙ୍କ ନାଁରେ ଯେଉଁ ବିକ୍ରମ ସମ୍ବତ ଆରମ୍ଭ କରିଥିଲେ, ଆଜି ବିକ୍ରମ ସମ୍ବତ 2080 ଆରମ୍ଭ ହେଇଛି। ବାସ୍ତବିକ ଯେଉଁ January 1 କାହିଁକି ପାଳନ କରାଯାଏ, କାହିଁକି ହେଲା December 31 ପରଦିନ, ସେ ପ୍ରକାର ବ୍ୟବସ୍ଥା ଏଇଠି ନାହିଁ। ସୂର୍ଯ୍ୟ ଚନ୍ଦ୍ରଙ୍କର ଯେଉଁ ଗତି ଅଛି, ଗ୍ରହ ନକ୍ଷତ୍ର ଚନ୍ଦ୍ର ସୂର୍ଯ୍ୟ ଏମାନଙ୍କର ଯେଉଁ ସବୁ ଗତି, ତାକୁ ଆଧାର କରିକିରି ଭାରତୀୟ କାଳଗଣନା ଏକ ବିଜ୍ଞାନ ସମ୍ମତ କାଳଗଣନା, ସେହି ପ୍ରକାର କାଳଗଣନାର ନିଷ୍ପତ୍ତି କରାଯାଇଛି। ତେଣୁ ଯେଉଁ ପାଶ୍ଚାତ୍ୟ କାଳଗଣନା ଯେଉଁଟା ଇଂରେଜୀ କ୍ୟାଲେଣ୍ଡର ଗ୍ରେଗୋରିଆନ୍ କ୍ୟାଲେଣ୍ଡର ବୋଲିକି ଯାହାକୁ କୁହାଯାଉଛି, ଯେଉଁ ଇଂରେଜ January 1 ଯେଉଁଟା ପାଳନ କରାଯାଉଛି, ସେଇଟା ତ ଇଂରେଜମାନଙ୍କ ଆଧିପତ୍ୟ ଯେବେଠୁ ଆରମ୍ଭ ହେଲା ସେବେଠୁ ହେଲା, ଆଉ ସେ ମଧ୍ୟ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ପ୍ରଥମେ ତ ସେଇଟା 10 ମାସର ଗୋଟେ ବର୍ଷ ଥିଲା, ତାପରେ ଆଉ ଜଣେ ଆସିଲେ ଆଉ 2 ମାସ ଯୋଡ଼ିଦେଲେ, ତାପରେ ଜୁଲିୟସ୍ ସିଜର ଆସିଲେ ତାଙ୍କ ନାଁରେ ଗୋଟେ ମାସ କରିଦେଲେ, ତାପରେ ଅଗଷ୍ଟସ୍ ଆସିଲେ ତାଙ୍କ ନାଁରେ ଗୋଟେ ମାସ କରିଦେଲେ, ତାପରେ ବି ଖ୍ରୀଷ୍ଟପୂର୍ବ 46 କନଫ୍ୟୁଜନ୍ ଇୟର୍ ବୋଲିକିରି କୁହାଯାଉଛି, ଅର୍ଥାତ୍ ସେଠି କହିଲେ ଯେ ଏଇ ବର୍ଷଟା କହୁଛି 465 ଦିନ। ଏଇ ପ୍ରକାରର ସେଇଟା ବଡ଼ ବିଭ୍ରାନ୍ତିକର ହେଉଛି ଗ୍ରେଗୋରିଆନ୍ କ୍ୟାଲେଣ୍ଡର, କିନ୍ତୁ ଆମର ହିନ୍ଦୁ କାଳଗଣନାର ପଦ୍ଧତି ବୈଜ୍ଞାନିକ ପଦ୍ଧତି ଅଛି। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଏମାନଙ୍କର ଗତିବିଧିକୁ ଆଶ୍ରୟ କରିକିରି ତା ସେଇ ଆଧାରରେ ଗଣନା କରିକିରି ଆମର କାଳ ଗଣନା କରାଯାଇଥାଏ। ସେଇ ହିସାବରେ ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଆଜି ହେଉଛି ହିନ୍ଦୁ ନୂତନ ବର୍ଷ ବା ରାଷ୍ଟ୍ରୀୟ ନୂତନ ବର୍ଷ।